ହଁ ମା କହ। ତୁ ଟେନସନ ନଉଛୁ ବାହାଘର ପାଇଁ, ଜମା ଟେନସନ ନାହିଁ। ତୁ ମୋ ଘରେ ଝିଅ ହେଇକି ରହିବୁ, ତୁ ମୋ ବୋହୁ ନୁହଁ, ମୋ ଝିଅ ହେଲା। କଣ କହିଲୁ? କାମ ଆମର କିଛି ବି କାମ ନାହିଁ। ତୁ ଯାହା ପିନ୍ଧ, ଯେମିତି ପିନ୍ଧ, ତତେ କୌଣସିଥିରେ କେହି ରୋକଠୋକ କରିବେନି। ଚାକିରି କଥା, ଚାକିରି ଜମା ଛାଡ଼ିବୁନି ମା। ମୁଁ ବି ସେଭଳିଆ ଶାଶୁ ନୁହଁ, ତତେ ଜମା ଚାକିରି ଛାଡ଼ିବା ପାଇଁ କହିବିନି, କେବେ ନୁହଁ। ଚାକିରି କରିବୁ, ଝିଅ ପିଲାଟା ତୁ, ତୋର ଗୋଟେ ଆତ୍ମସମ୍ମାନ ଅଛି। ଝିଅ ମାନେ ଆଗକୁ ବଢିଲେ ଆମ ଦେଶଟା ଆଗକୁ ବଢିବ। ତୁ ଜମା ଟେନସନ କଣ? କାମ ଲୋ ମା, ଆମ ଘରେ ଆମେ ତ ଶାଶୁ, ବୋହୁ, ପୁଅ ଆଉ ତା ବାପା 4ଟା ଲୋକ। ମୋ ତ ହାତ ଗୋଡେ ଚଳୁଛି, କାମ କଣ କିଛି ନାହିଁ। ତୁ ଜମା ଭୟ କର ନା, ବାହାଘର ପାଇଁ ରେଡି ହ ହେଲା। ସେମିତି କଣ ଚାଲିଲୁ? ମୁଣ୍ଡରେ ଓଢ଼ଣା ନାହିଁ, କିଛି ନାହିଁ। ପଳେଇଲା ମାଉସୀ ଶାଶୁଟା ବସିକି ମୁଣ୍ଡରେ ଓଢ଼ଣା ଦଉନୁ। ଚୁଡ଼ଦାର ଫୁଡ଼ଦାର ପିନ୍ଧିବା ଛାଡେ ହେଲା। ତୁ ଘରର ବୋହୂ ହେଲାଣୁ, ଶାଢୀ ପିନ୍ଧି ଟିକେ ଯା, ପିନ୍ଧିକି ଆସିବୁ ଶାଢୀ। ନାଇଁ ଲୋ ଅପା, ଆଜିକାଲିକା ଝିଅ କଣ ବାପା ମା ଶିଖେଇ ଛାଡୁନ୍ତି କି ନାହିଁ କେଜାଣି, ସବୁ କହିବାକୁ ପଡିବ। କଣ କରିବା? ପୁଅ ତ ଭଲ ପାଇକି ବାହା ହେଇଛି, କି ଭଲ ପାଇବା ଯୁଗ ହେଲା କେଜାଣି। କଣ ମହାରାଣୀ ଚାକିରି ବାହାରି ପଡିଲ? ତମେ ଚାକିରି କରିବାକୁ ଯିବ, ଘର କାମ ସବୁ କିଏ କରିବ? ମୁଁ କଣ ପୁଅ ବାହା କରିକି ବୋହୁ ଆଣିଥିଲି ଏଇ ଦିନ ସବୁ ଘର କାମ କରିବାକୁ? ମୋର ତ ଆଣ୍ଠୁ ଗଣ୍ଠି ଅଣ୍ଟା ଧରୁଛି ଯେ ମାଲୋ, ମୁଁ ମାନେ ପାଣି ଗ୍ଲାସ ଆଣିକି ପିଇବାକୁ ସକ୍ଷମ ନୁହଁ। ଆଉ ମୁଁ କଣ ପୁଅ ବାହା କରିକି ବୋହୁ ଆଣିଥିଲି ନିଜେ କଷ୍ଟ ପାଇ କାମ କରିବା ପାଇଁ? ଚାକିରି ବାକିରି କରିବା କିଛି ଦରକାର ନାହିଁ। କାଇଁ ମୋ ପୁଅ କଣ ରୋଜଗାର